ହାଏ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଭାବିଥିଲି ଭିଡ଼ିଓ ବନେଇବି ବୋଲି, କିନ୍ତୁ ଦେଖୁନାହାନ୍ତି କେମିତି ବର୍ଷା ହେଉଛି। ଆମେ ଅଛୁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ବାଲିଗୁଦା ସାଇଡ଼୍ରେ। ଦେଖିଲା ବେଳକୁ ଏତେ ଜୋର ବର୍ଷା ହେଉଛି, ମାନେ ବିଲିଭ୍ ବି କରି ହେଉନି। ବେଶୀ ଘଡ଼ଘଡ଼ି ମାରୁଛି। ତ ସେଇଥିପାଇଁ ମୁଁ ଭାବିଲି ଆଟଲିଷ୍ଟ ସ୍ମଲ୍ ଭିଡ଼ିଓ କରିକି ଆପଣମାନଙ୍କୁ କହିଦେବି। ଏଇଥିପାଇଁ ମୁଁ ଭିଡ଼ିଓ ବନେଇ ପାଇଲିନି। ମୁଁ ବହୁତ ଚେଷ୍ଟା କରିଥିଲି, କାଲି ବି ଭିଡ଼ିଓ ପକାଇ ହେଲାନି, କିଛି ପ୍ରୋବ୍ଲେମ୍ ଥିଲା। ଆଜି ବି ଦେଖୁନାହାନ୍ତି, ଆଜି ଗଣେଶ ଚତୁର୍ଥୀ, ତଥାପି ଆଜି କେତେ ଜୋର ବର୍ଷା ହେଉଛି। ଆଜି ଗଣେଶ ପୂଜା ବି କରି ହେଲାନି କି ଠାକୁରଙ୍କ ପାଖକୁ ଦେଖାଇବା ପାଇଁ ବି ଗଲାନି। ବହୁତ ଜୋରେ ପବନ ହେଉଥିଲା। ଆମ ଘର ଟିକେ ବେଶୀ ଇଏ ନାହିଁ, କାହିଁକି ନା ଅଳ୍ପ ଅଳ୍ପ ଜାଗାରେ ହିଁ ଘର ଭିତରକୁ ହିଁ ପାଣି ଆସିଯାଏ। ତ ମୁଁ ସେଇଥିରେ ହିଁ ଭିଡ଼ିଓ କରୁଥିଲି। ପବନଟା ଆମ ଘର ଆଡ଼କୁ ହିଁ ଆଉଥିଲା, ଯେମିତି ପାଣି ସବୁ ଘର ଭିତରକୁ ପଳେଇଲା। ଦେଖରେ, ମୋତେ ବହୁତ ଡର ଲାଗୁଥିଲା, ପାଣି ସବୁ ଘର ଭିତରକୁ ପଳେଇବ ବୋଲି। କବାଟ ଦେଲେ ବି କବାଟଟା ଖରାପ ହେଇଯିବ ନା। ତ ସେଇଥିପାଇଁ ବାହାରେ ଛିଡ଼ା ହେଇକିରି ଦେଖୁଥିଲି କେତେ ଜୋର ବର୍ଷା ହେଉଛି। ତାପରେ ଟିକେ କମିଗଲା। ଭାବିଲି ଯାହା ହଉ ଟିକେ କମିଗଲା ବୋଲିକିରି ଆଉ ଟିକେ ଭଲ ଲାଗିଲା। ପୁଣି ଦେଖନ୍ତୁ, ପୁଣି ମାନେ ଜୋରେ ହେଲା, ଜୋରେ ପବନ ହେଲା। ଦେଖୁନାହାନ୍ତି କେମିତି ଗଛ ସବୁ ମାନେ ହେଉଛି। ତାକୁ ଦେଖିକିରି ମୁଁ ଡରିଗଲି। ଏଇଟା ବୋଧେ ଆଜି ସାରା ଏମିତି ହିଁ ରହିବ। ଏଇ 2 ଦିନରେ କାଲିଠାରୁ ହିଁ ବର୍ଷା ହେଉଛି, 3 ଦିନ। ତା ଆଗରୁ 3 ଦିନ ଜମା ବର୍ଷା ହେଇନଥିଲା, ଖରା ହେଉଥିଲା, ବହୁତ ଭଲ ଲାଗୁଥିଲା। ଗରମ ହେଲେ ବି ଜାଗା ସବୁ ଶୁଖି ଯାଇଥିଲା, ଭଲ ଲାଗୁଥିଲା। ହେଲେ ପୁଣି ବର୍ଷା ଆସିଗଲା, କାହିଁକିନା ଆମର ଜାଗା ଅସୁବିଧା ସାଇ ଆମର ଜାଗା ଏତିକି ଜାଗା ହିଁ ଅଛି ଆଉ ସବୁ ସବୁ ଯାକ ପୁରା ମାଟି, ଯିବା ଆସିବା କରିବାକୁ ବହୁତ ଅସୁବିଧା। ତଥାପି ଭଲ ଲାଗୁଥିଲା, ହେଲେ ବର୍ଷା ହେଲା ବୋଲିକିରି ଆଉ ହେଲାନି। ଆଜି ଏତିକି ଭିଡ଼ିଓ।